ଜୟ ଗୁରୁ। ଚାଲନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଦାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ନେଇ ତାଙ୍କର ଅନୁଭୂତି ଲେଖିଛନ୍ତି ତା ଉପରେ ଆଲୋଚନା କରିବା। ହାଉଜରମ୍ୟାନ୍ ଦାଙ୍କର ଆମେରିକା ପ୍ରତ୍ୟାବର୍ତ୍ତନ ଆଦେଶ ବାତିଲ ପାଇଁ ଚେଷ୍ଟା ତା ଉପରେ ଆଲୋଚନା। ହାଉଜରମ୍ୟାନ୍ ଦା ସେତେବେଳେ ଦୀର୍ଘ ଦିନ ଏ ଦେଶରେ ଥିଲେ। ହଠାତ୍ ସରକାରଙ୍କଠୁ ଆଦେଶ ଆସିଲା ତାଙ୍କୁ ଅଚିରେ ଆମେରିକା ଫେରିଯିବାକୁ ହେବ। ଶ୍ରୀ ଶ୍ରୀ ଠାକୁର ବିକ୍ରମ ବାବୁ ଏବଂ ବଳଦେବ ବାବୁଙ୍କୁ କହିଲେ ଯେମିତି ଏହି ଆଦେଶ ବନ୍ଦ କରିବାର ବ୍ୟବସ୍ଥା ହୁଏ। ପ୍ରାଣପ୍ରାଣେ ସେହି ଚେଷ୍ଟା ଚାଲୁ ରହିଲା। ମୁଁ ସେତେବେଳେ ଠାକୁରଙ୍କୁ ପଚାରିଲି ଦାଦାଙ୍କୁ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ହାଉଜରମ୍ୟାନ୍ ଦାଙ୍କୁ ରେ ବୋଲି ଡାକୁଥିଲେ। ଯଦି ଦେଶ ଯିବାକୁ ହୁଏ ସେଥିରେ କ୍ଷତି କ'ଣ, ପୁଣି ତ ଚାଲି ଆସିବେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ କହିଲେ, ମୁଁ ଜାଣେ ନାହିଁ ମୁଁ କେତେ ଦିନ ଅଛି। ମୋର ଇଚ୍ଛା ହୁଏ ମୋ ଜୀବଦଶାରେ ମୋର କଥାଗୁଡ଼ିକ ତା ମଥାରେ ଲଦି ଦେବାକୁ, ଯାହା ଉପରେ ଛିଡ଼ା ହୋଇ ସେ ପାଶ୍ଚାତ୍ୟର ଅଗଣିତ ଲୋକଙ୍କ ମଧ୍ୟରେ ପରମ ପିତାଙ୍କୁ ସଞ୍ଚାରିତ କରିଦେଇ ସେମାନଙ୍କୁ ପ୍ରଭୃତିଗାମୀ ଚଳନରୁ ବଞ୍ଚାଇ ଦେଇପାରେ। ରେ ଉପରେ ଯେ ମୋର ବଡ଼ ଆଶା, ତାହାର ଦାୟିତ୍ୱ ଯେ ଖୁବ୍ ବେଶୀ, ତାକୁ ପାଖରେ ନ ପାଇଲେ କି ଭାବରେ ତାଙ୍କୁ ତିଆରି କରିବ, ଆଉ ସେ ବା ଗୁରୁ ଦାୟିତ୍ୱ ପାଳନ କରିବ କିପରି। ଯିଏ ହିଁ ଯେଉଁଠି କଷ୍ଟ ପାଉ ତା'ର ଭୋଗ ତ ମୋତେ ସମ୍ଭାଳିବାକୁ ହୁଏ, ଏଇଟା ଜାଣିବ। ମୁଁ ଯେତେବେଳେ ଯାହା କରେ ତା ସମସ୍ତଙ୍କର ମଙ୍ଗଳ କଥା ଭାବି ହିଁ କରେ। ତେଣୁ ମୋତେ କୌଣସି ବ୍ୟାପାରରେ ସାହାଯ୍ୟ କରିବା ମାନେ ନିଜର ହିଁ ମଙ୍ଗଳ କରିବା, ଦେଶର ଦଶର ଭାବି ବଂଶଧରମାନଙ୍କ ପର୍ଯ୍ୟନ୍ତ ମଙ୍ଗଳ କରିବା। ଇଷ୍ଟ ହେଲେ ସମଷ୍ଟି ସତ୍ତାର ପ୍ରତୀକ। ଆଉ ଗୋଟିଏ ବିଷୟ ହେଉଛି, ମୋ ଦାଦା ମାନେ ଶ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ତାଙ୍କ ଦାଦାଙ୍କ ବଦିଙ୍କର ଦୀକ୍ଷା। ତାଙ୍କର ବଦି ପୁଷ୍ପାରାଣୀ ଦାସ 1941 ଶେଷ ଭାଗରୁ କେତେ ବର୍ଷ ପାଓନ ଆଶ୍ରମରେ ଥିଲେ। ତାଙ୍କର ଦାଦା ଶ୍ରୀ ଅମୂଲ୍ୟ କୁମାର ଦାସ ସେତେବେଳେ ବେଶୀ ସମୟ ବ୍ୟାଲାଷ୍ଟ ଟ୍ରେନ୍ରେ ଗାର୍ଡ଼ ରହୁଥିଲେ ଏବଂ ମଝିରେ ମଝିରେ ପାବନା ଯାଉଥାନ୍ତି। ଅନେକ ହିଁ ଦାଦାଙ୍କୁ ଯାଜନ କରୁଥାନ୍ତି, କିନ୍ତୁ ଦାଦା ସମସ୍ତଙ୍କ କଥା ମନୋଯୋଗ ଦେଇ ଶୁଣିଲେ ମଧ୍ୟ ଦୀକ୍ଷା ନେଉନଥିଲେ। 1942 ଶେଷ ଭାଗରେ ଦିନେ ସକାଳେ ଦାଦା ମୋତେ କହିଲେ, ମୁଁ ଓ ତୋର ବୌଦି ଦୀକ୍ଷା ନେବୁ, ଠାକୁରଙ୍କ ପାଖରୁ ପଚାରି ଆସିବୁ କେଉଁ ରୀତିଙ୍କ ପାଖରୁ ଦୀକ୍ଷା ନେବୁ। ଦାଦାଙ୍କ କଥା ମୋତେ ମୁଁ ନିବୃତ ନିବାସକୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଉକ୍ତ ବିଷୟରେ ଜାଣିବାକୁ ଚାହିଁଲି। ଠାକୁର କହିଲେ, ତୁ ହିଁ ଦୀକ୍ଷା ଦେ। ମୋର ଆଶଙ୍କା ହେଲା ଏକଥା ଶୁଣିଲେ ଦାଦାଙ୍କର ଦୀକ୍ଷାର ସିଦ୍ଧାନ୍ତ ହୁଏତ ଚାଲିଯାଇପାରେ। ତେଣୁ ମୁଁ ମୋର ସଂସାର କଥାଟା ଜଣାଇବାକୁ ସରୋଜିନୀ ମାଆଙ୍କୁ ଅନୁରୋଧ କଲି। ସରୋଜିନୀ ମାଆ ମୋର ସମସ୍ୟାର କଥା ସିଧା ସିଧା ଠାକୁରଙ୍କୁ ଜଣାଇଲେ। ଠାକୁର ସେ କଥାକୁ କର୍ଣ୍ଣପାତ ନ କରି ମୋତେ ଆଦେଶ ଦେଲେ, ଶୀଘ୍ର ଦୀକ୍ଷା ଦେଇ ଚାଲିଆ, ଇଆଡ଼େ କାମ ଅଛି। ମୁଁ ଅଗତ୍ୟା ମୁଣ୍ଡ କୁଣ୍ଡା କୁଣ୍ଡା ଘରକୁ ଗଲି। ଦାଦା ପଚାରିଲେ, ଠାକୁର କ'ଣ କହିଲେ? ମୁଁ କହିଲି, ଦୟାଲଙ୍କ ଲୀଳା ବୁଝିବା ମୁସ୍କିଲ, ଏଇ ଅଧମ ଉପରେ ଆଦେଶ ହୋଇଛି। ଦାଦା ଉଲ୍ଲସିତ ହୋଇ କହିଲେ, ଠାକୁର ଯ ଅନ୍ତର୍ଯ୍ୟାମୀ, ତା ମୁଁ ଆଉଥରେ ବୁଝିଲି। ଆମର ଇଚ୍ଛା ଥିଲା ଦୀକ୍ଷା ନେଲେ ତୋଠାରୁ ନେବୁ, ଠାକୁର ଆମ ମନ କଥା ଜାଣି ଏହି ନିର୍ଦ୍ଦେଶ ଦେଇଛନ୍ତି। ଦୀକ୍ଷାନ୍ତେ ଦାଦା ବୋଦିଙ୍କୁ ପ୍ରଣାମ କରିବାକୁ ନେଇଗଲେ। ଠାକୁର ହଠାତ୍ ଦାଦାଙ୍କୁ ପଚାରିଲେ, ତୁ ତୋର ଶ୍ୱଶୁର ଘର ପାଇଥିବା ସେ ଫୋର୍ସ କଲମଟି ମୋ କାମ ପାଇଁ ପ୍ରଫୁଲ୍ଲକୁ ଦେଇଥିଲୁ ସେଇଆ ନା? ଏହି ପ୍ରଶ୍ନ ଶୁଣି ଦାଦା ଏକାବେଳେ ବିଗଳିତ ହୋଇଗଲେ। ମୋତେ ବାରମ୍ବାର କହିବାକୁ ଲାଗିଲେ, ଏହି ସାମାନ୍ୟ କଥାଟା ଏତେ ଲୋକଙ୍କର ଏତେ ବ୍ୟାପାର ମଧ୍ୟରେ ଠାକୁର ମନେ ରଖିଛନ୍ତି, ତା ମାନେ ଠାକୁର ଆମ ଭଳି ନଗଣ୍ୟ ମଣିଷକୁ ମଧ୍ୟ କେତେ ଭଲ ନ ପାଆନ୍ତି। ସେହି କଲମ କଥା ମୁଁ ତ ଭୁଲି ଯାଇଛି, କିନ୍ତୁ ଠାକୁର ଭୁଲିନାହାନ୍ତି। ସେ ଦେଖନ୍ତି ଆମ୍ଭମାନଙ୍କ ଭଳି ସାମାନ୍ୟ ମଣିଷ ପ୍ରାଣର ନିମ୍ନତମ ପବିତ୍ର ଆଗ୍ରହଟିକକୁ, ସେଥିପାଇଁ ସେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟର ରାଜା ହୋଇଛନ୍ତି। ଆଉ ଗୋଟିଏ ଆଲୋଚନା ହେଉଛି, ଇନ୍ଦ୍ରିୟ ଗ୍ରାମର ପଟୁତା। ଏକ ସମୟରେ ମୁଁ ଯତି ଆଶ୍ରମରେ ରହୁଥିଲି ଓ ସେଇଠାରେ ହିଁ ଖିଆ ଦିଆ କରୁଥିଲି। ରନ୍ଧାର କୌଣସି ତ୍ରୁଟି ହେଲେ ସେଇଟା ମୁଁ ସୁସ୍ପଷ୍ଟ ଭାବରେ ଧରିପାରୁଥିଲି ଏବଂ ସେ ତ୍ରୁଟିର ନିର୍ଦ୍ଦିଷ୍ଟ କାରଣ କହିପାରୁଥିଲି। ପୂଜାରୀ ଭାଇ ଗୋପାଳ ବା ପରିତୋଷ ବା କଚି ବା ସନ୍ତୋଷ କହୁଥାନ୍ତି,
ଆପଣଙ୍କ ପାଖରେ ଟିକନିକ୍ କରି ସବୁ ଗଲତ ଧରା ପଡ଼ିଯାଏ। କେଉଁଠି ଗଲତ ଆମେ ଅନେକ ସମୟରେ ନିଜେ ଠିକ୍ ପାଉନାହୁଁ, କିନ୍ତୁ ଆପଣ କହିବା ପରେ ନିଜ ନିଜର ଭୁଲ ତ୍ରୁଟି ବୁଝିପାରୁଛୁ। କାଳିଦାସ ଦା ବା ମଜୁମଦାର ଦା ଦିନେ ଠାକୁରଙ୍କୁ କହିଲେ, ପ୍ରଫୁଲ୍ଲ ବଡ଼ ଭୋଜନ ବିଳାସୀ, ରାନ୍ଧିବାରେ ଟିକିଏ ଭୁଲ ତ୍ରୁଟି ହେଲେ ମଧ୍ୟ ସେ ତା ଧରିନିଏ, ଆମେ କିନ୍ତୁ ଖୁସି ମନରେ ଖାଇନେଉ, ଖରାପ କ'ଣ ହୋଇଛି ବୁଝିପାରୁନା। ଶ୍ରୀ ଠାକୁର କହିଲେ, ତ୍ରୁଟିଟିକୁ ଅନୁଭବ କରିପାରିବାଟା ଭଲ ଲକ୍ଷଣ। ପ୍ରତ୍ୟେକଟି ଇନ୍ଦ୍ରିୟ ଯଦି ସୂକ୍ଷ୍ମ ସମ୍ବେଦନଶୀଳ ତୀକ୍ଷ୍ଣ ଓ ସୁପଟୁ ନ ହୁଏ, ସେ ତ ଚେତନାର ଜଡ଼ତାର ପରିଚୟ। ସେଇଟା କହିଦିଏ ଯେ ତୁମର ସାଧନା ସେତିକି ଅନଗ୍ରସର। ତେବେ ପ୍ରଫୁଲ୍ଲର ଯଦି ଭୁଲ ଧରିବାର ଅଭ୍ୟାସ ଥାଏ ଏବଂ ଯେକୌଣସି ପ୍ରକାର ରାନ୍ଧଣା ପ୍ରସନ୍ନ ମନରେ ଖାଇ ନପାରେ, ତେବେ ସେଇଟା ମଧ୍ୟ ତା ତ୍ରୁଟି। ମୁଁ ଚାହେଁ ଯେ ତୁମମାନଙ୍କର ପ୍ରତିଟି ଇନ୍ଦ୍ରିୟ ସବଳ ଓ ସକ୍ରିୟ ହେଉ ଏବଂ ସେଗୁଡ଼ିକ ସତ୍ତ୍ୱତ ଭାବରେ ନିୟୋଜିତ ହେଉ, ତା ନହେଲେ ଜୀବନ ବୃଦ୍ଧି ବ୍ୟାହତ ହୁଏ। ଧର ଏକ କନ୍ସର୍ଟରେ 10ଟି ବାଦ୍ୟଯନ୍ତ୍ର ବଜାଉଛି, ତା'ର ପ୍ରତ୍ୟେକଟି ଯନ୍ତ୍ରର ବାଜଣ ଯଦି ଅଲଗା ଭାବରେ ଏବଂ ସବୁଗୁଡ଼ିକର ମିଳିତ ଶବ୍ଦ ଯଦି ଅଲଗା ଭାବରେ ଏବଂ ସବୁଗୁଡ଼ିକର ଏକାସାଥିରେ ଶୁଣିବାକୁ ନ ପାଉ, ତେବେ ବୁଝିବାକୁ ହେବ ତୁମର ଶ୍ରବଣେନ୍ଦ୍ରିୟ ଏବଂ ଏକାଗ୍ରତାରେ କମ୍ ଅଛି। ମୁଁ ତ ପାବନ ଆଶ୍ରମରେ ବସି ପଦ୍ମାର ବୁକୁରେ ଏକ ମଲା ମଇଁଷି ଭାସିଗଲେ ତାହା ଜାଣିପାରୁଥିଲି। ଘ୍ରାଣ ଶକ୍ତି, ସ୍ପର୍ଶ ଶକ୍ତି ଇତ୍ୟାଦିକୁ ମଧ୍ୟ ଖୁବ୍ ବଢ଼େଇ ତୋଳିବାକୁ ହୁଏ। ନଦୀ ଜଳରେ ଅନେକ ତଳେ କୁମ୍ଭୀର ରହିଲେ ମଧ୍ୟ ତାହା ଜାଣିପାରୁଥିଲି। ଅନ୍ତର୍ଦୃଷ୍ଟି ଓ ଅନ୍ଦାଜ କରିବାର ଶକ୍ତିର ମଧ୍ୟ ଅନୁଶୀଳନ କରିବାକୁ ହୁଏ। ଗୋଟିଏ ଗଛର ଛୋଟ ଡାଳରେ କେତେ ଗୁଡ଼ିଏ ପତ୍ର ଅଛି ତାହା ହୁଏତ ତୁମେ ଅନୁମାନ କରି କହିଲ, ପରେ ଗଣି ଦେଖିଲ। ବାରମ୍ବାର ଏହିଭାବେ କରୁ କରୁ ତୁମେ ସଠିକ୍ କହିଦେଇପାରିବ କେତେ ଗୁଡ଼ିଏ ପତ୍ର ଅଛି। ଦୂରତ୍ୱ ସମ୍ବନ୍ଧରେ ବି ପ୍ରାୟ ଠିକ୍ କୁହାଯାଏ। ଚେହେରା, ଚାଲିଚଳନ ଓ କଥାବାର୍ତ୍ତାରୁ ଲୋକଙ୍କର ପ୍ରକୃତି ଓ ଚରିତ୍ର ନିର୍ଦ୍ଧାରଣ କରିବା କଠିନ କିଛି ନୁହେଁ। ନାମ ସିଦ୍ଧ ହେଲେ ସହଜରେ ହିଁ ନାନା ସୁପ୍ତ ଶକ୍ତିର ଜାଗରଣ ହୁଏ। କୋମଳ ପ୍ରାଣ ପ୍ରଭୁ, ମୋର ମା ମୋତେ କହିଥିଲେ, ତୁ ଠାକୁରଙ୍କୁ ପାଇଛୁ, ଏବେ ମୁଁ ନିଶ୍ଚିନ୍ତରେ ମରିପାରିବି, ଠାକୁର ହିଁ ତୋତେ ଦେଖିବେ। ମୁଁ ତୋତେ ଯେତିକି ଭଲ ପାଏ ତା'ଠୁ ଅଧିକ ଠାକୁର ତୋତେ ଭଲ ପାଆନ୍ତି, ତୋ ପାଇଁ ମୋର କୌଣସି ଚିନ୍ତା ରହିଲା ନାହିଁ। ଦେଓଘରେ ଦିନେ ଏହି କଥା ଠାକୁରଙ୍କୁ କହିବାରେ ସେ ଅଧୀର ହୋଇ କାନ୍ଦି କହିଲେ, ହାରେ ତୋ ମାଆଙ୍କର ଏତେ ଟିକିଏ ଆଶା ବିଶ୍ୱାସ ମୁଁ କ'ଣ ଠିକ୍ ଠିକ୍ ପୂରଣ କରିପାରୁଛି? ମୋର ନିଜ ତ ତୋ ଉପରେ ଅଛି, ଠିକ୍ ଅଛି, କିନ୍ତୁ ମୋର ଯେ ବହୁତ ବ୍ୟାପାର, ତୋ ମାଆଙ୍କର ଯେ ସବୁକିଛି ନିଜର, ତୁ ହିଁ ଯୋଡ଼ିଥିଲୁ, ମୁଁ କ'ଣ ତୋ ପାଇଁ ସେତିକି ଟିକିଏ କରିପାରିବି? ମୁଁ ମଧ୍ୟ ଠାକୁରଙ୍କ ମମତା ବିଧୁର ଆକୁଳତା ଦେଖି ନୀରବରେ ଅଧୀର ହୋଇ କାନ୍ଦିବାକୁ ଲାଗିଲେ। ଆଉ ଗୋଟିଏ ଆଲୋଚନା ହେଉଛି ଶ୍ରୀ ଠାକୁରଙ୍କର ଅବତମନ ଦୀକ୍ଷା। 1968 ଏପ୍ରିଲ ମାସରେ ମୁଁ ଶ୍ରୀ ଠାକୁରଙ୍କୁ ଦିନେ ଉପରବେଳା ପାର୍ଲରରେ ବସି ପଚାରିଲି, ଆପଣଙ୍କ ଜୀବଦଶାରେ ଯେଉଁ ଭାବେ ଦୀକ୍ଷା ହେଉଛି, ପରବର୍ତ୍ତୀ କାଳରେ କ'ଣ ଠିକ୍ ସେହି ଭାବେ ଦୀକ୍ଷା ହେବ ଏବଂ ତା'ର ଅନୁଶୀଳନରେ କ'ଣ ମଣିଷ ଆଜି ଭଳି ହିଁ ଉପକୃତ ହେବ? ଶ୍ରୀ ଠାକୁର କହିଲେ, ନାମ ନାମୀ ଯଦି ଠିକ୍ ଥାଏ, ମୋର ନିର୍ଦ୍ଦେଶିତ ଦୀକ୍ଷା ପଦ୍ଧତି ଅର୍ଥାତ୍ ଆଜିକାଲି ରୀତିକ ବହିରେ ଯେପରି ଦିଆଯାଇଛି ସେହି ଅନୁଯାୟୀ ଯଦି ଆଚାର୍ୟମାନେ କୌଣସି ରୀତିଙ୍କ ଠାରୁ ଦୀକ୍ଷା ନେଇ କେହି ଅନୁଶୀଳନ କରେ ସେ ବିହିତ ଫଳ ପାଇବେ। ଦୀକ୍ଷା ବ୍ୟାପାରଟି ମୋର ଦୀକ୍ଷା ପଦ୍ଧତି ମଧ୍ୟରେ ପରବର୍ତ୍ତୀ କାଳରେ ମୋର ଅବର୍ତ୍ତମାନରେ କୌଣସି ପରିବର୍ତ୍ତନ ସଂଯୋଜନ ବା ବିୟୋଜନ କରିବା କୌଣସି କାଳରେ ହିଁ ଚଳିବ ନାହିଁ। ଅବଶ୍ୟ ପରବର୍ତ୍ତୀ ମହାପୁରୁଷଙ୍କର ଆବିର୍ଭାବ ହେଲେ ସେ ସ୍ୱତନ୍ତ୍ର କଥା। ସାହସ ଦିଅ କିନ୍ତୁ ଶଙ୍କା ଜଗାଇ ନ ଦେବାକୁ ଚେଷ୍ଟା କର। ଏନକରେଜ୍ ଆଣ୍ଡ ଟ୍ରାଏ ନଟ୍ ଟୁ ଏରେଜ୍ ଫିୟର। ସାହସ ଦୋ କିନ୍ତୁ ଶଙ୍କା ଜଗା ଦେନେ କି ଚେଷ୍ଟା ନ କରୁ। ଜୟ ଗୁରୁ।